ଜାତୀୟ ପେଶା ଦିବସ ପାଳନ ଅବସରରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ଦ୍ଦେଶକ୍ରମେ ଖୁଣ୍ଟା ବ୍ଲକର 14 ଗୋଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି 24/12/2025 ତାରିଖ ପୂର୍ବାହ୍ନରେ ଜାତୀୟ ପେଶା ଦିବସ ପାଳନ ହୋଇଯାଇଛି। ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କ ଅଧ୍ୟକ୍ଷତାରେ ପାଳନ ହୋଇଯାଇଛି ଉକ୍ତ ପେଶା ଦିବସ। ଏହି ଅବସରରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇ MGNRGA ମନରେଗା ନାମ ପରିବର୍ତ୍ତନ ନିକଟ ଅତୀତରେ ସଂସଦରେ ଅନୁମୋଦନ ଲାଭ କରିଥିବା ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଏବଂ ଆଜୀବିକା ମିଶନ ଗ୍ରାମୀଣ ବା VBGRAMG ଆକ୍ଟ 2025 ସମ୍ପର୍କରେ ପଞ୍ଚାୟତ ଅଧିକାରୀମାନେ ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥିତ ୱାର୍ଡ ମେମ୍ବର ଜନସାଧାରଣଙ୍କୁ ସଚେତନ କରାଇଥିଲେ, ଯାହା ସରକାର ଗ୍ରାମୀଣ ପରିବାରମାନଙ୍କ ପାଇଁ ଏକ ଐତିହାସିକ ପଦକ୍ଷେପ ସୃଷ୍ଟି କରିଛନ୍ତି। ଏଥିରେ ପୂର୍ବରୁ ଥିବା 100 ଦିନର ନିଶ୍ଚିତ ରୋଜଗାରକୁ 125 ଦିନ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଏହି VBGRAMG ଆକ୍ଟ 2025 ଯାହାଦ୍ୱାରା ମୁଖ୍ୟତଃ ଜଳ ସୁରକ୍ଷା ଏବଂ ସଂରକ୍ଷଣ, ଗ୍ରାମୀଣ ଭିତ୍ତିଭୂମିର ବିକାଶ, ଜଳବାୟୁ ପରିବର୍ତ୍ତନ ଓ ପ୍ରତିକୂଳ ପାଣିପାଗ ସମାଧାନ, ଯାହାଦ୍ୱାରା ଉନ୍ନତି, ସଶକ୍ତିକରଣ, ଏକାଭିମୁଖୀ ଏବଂ ଜୀବିକା ବୃଦ୍ଧିର ମୂଳଭିତ୍ତି ସୃଷ୍ଟି ହୋଇପାରିବ। ଏହି ଅବସରରେ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ସମସ୍ତ କ୍ଷେତ୍ର ପାଇଁ ପ୍ରସ୍ତାବମାନ ଗ୍ରହଣ କରାଯାଇଥିଲା। ମୟୂରଭଞ୍ଜ ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।